ବାଲେଶ୍ୱର ଜିଲ୍ଲା ଯକ୍ଷ୍ମା କେନ୍ଦ୍ରରେ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଆଶାକର୍ମୀ ଓ ଏଏନ୍ଏମ୍ ତାଲିମ କେନ୍ଦ୍ରର ଛାତ୍ରୀମାନଙ୍କୁ ନେଇ ଏକ ପଦଯାତ୍ରା ବାହାରିଥିଲା। ସିଡିଏମ୍ଓ ଡାକ୍ତର ରଞ୍ଜନ କୁମାର ପାଢ଼ୀ ଏହାକୁ ଉଦ୍ଘାଟନ କରି ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ରୋଗର ନିରାକରଣ ପାଇଁ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ସେ ସୂଚନା ଦେଇଥିଲେ। ସେହିମାନଙ୍କ ପାଖରୁ ଏହି ଜୀବାଣୁ ଅନ୍ୟମାନଙ୍କୁ ସାଧାରଣତଃ ବ୍ୟାପିଥାଏ। ଚାରିଟା ଉପାୟ ରହୁଛି, ଯେଉଁଟାକି ସାଧାରଣ ଭାବରେ କାଶିବା ବେଳେ, ଥୁକିଲା ବେଳେ, କଥା କହିଲା ବେଳେ, ଛିଙ୍କିଲା ବେଳେ, ଏଇ ଚାରିଟା ଉପାୟରେ ଏଇଟା ଡ୍ରପଲେଟ୍ ଇନଫେକ୍ସନ୍ ହିସାବରେ, ଏରୋସଲ୍ ଇନଫେକ୍ସନ୍ ହିସାବରେ ଅନ୍ୟମାନଙ୍କୁ ବ୍ୟାପିଥାଏ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯକ୍ଷ୍ମା ଅଧିକାରୀ ଡାକ୍ତର ଗିରିଶ ଚନ୍ଦ୍ର ପତି, ଡାକ୍ତର ପରେଶ ଚନ୍ଦ୍ର ନନ୍ଦୀ, ଡାକ୍ତର ବେଣୁମାଧବ ଶତପଥି, ଡାକ୍ତର ମାନସ ରଞ୍ଜନ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଯକ୍ଷ୍ମା ରୋଗର ଭୟାବହତା ଓ ଏହାର ନିରାକରଣ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।